ତାପରେ ଟିକେ ଆମେ ହଳଦୀ ପାଉଡ଼ର ପକାଇବା। ସୋରିଷ ତେଲ ପକାଇ ସାରିଲା ପରେ ମସଲା ପେଷ୍ଟ ରଖି ତାପରେ ରସୁଣ, ସୋରିଷ, ଅଦା, ଶୁଖିଲା ଲଙ୍କା, ଟିକେ ଜିରା ପକାଇକି ଭଲକି ତାକୁ ବାଟିଦେବା। ତାପରେ ଟିକେ ସୋରିଷ ତେଲ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ତା ଦେହରେ ଟିକେ ମଷ୍ଟାର୍ଡ଼ ସସ୍ ପକାଇଦେବେ। ଟିକେ ମଷ୍ଟାର୍ଡ଼ ସସ୍ କାଶିକି ପକାଉଛି ପକାଇଲେ ବହୁତ ଟେଷ୍ଟି ଲାଗିବ। ଆମେ ତା ଦେହରେ ଟିକେ ସଲ୍ଟ ପକାଇଦେବା। ଖାଇବା ଅନୁସାରେ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ଟେଷ୍ଟ କରିବା। କଦଳୀ ପତ୍ର ଆଣିକି ସେଟା କଦଳୀ ପତ୍ର ମିଳିବ କଦଳୀ ପତ୍ର ଆଣିକି ଭଲସେ ମ୍ୟାରିନେଟ୍ କରିକି এইটা ବି ଏମିତି ବାନ୍ଧି ଦେବେ ଭଲସେ, ଏମିତି କେଉଁ ପଟେ ଲିକ୍ ନ ହେବ। ତାପରେ ଆମେ କ'ଣ ହେଇଗଲା ପରେ ତାର ଉପରେ ଲେଟ୍ ହେଇଯାଏ। ସେଇ ଫୋନ୍ ଅଛି, ଏଟା ଫୋନ୍ କାହିଁ ଦିଅ ଅଲଗା ସେଇ ଫୋନ୍।